ହେଉଛି ନ୍ୟୁଜ୍ ରିପୋର୍ଟର ସାଇଦର ମହାପାତ୍ର ଏବଂ ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ତୃପ୍ତିମୟ ମହାପାତ୍ର। ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁଭଳି ଭାବରେ ଫନିର ଦୃଶ୍ୟ ଏହି ନୟାଗଡ଼ ଅଞ୍ଚଳ ସ୍ଥିତ ରାସ୍ନାଗଲା ଗ୍ରାମରେ ଯେପରି ପରିଲକ୍ଷିତ ହେଉଛି ଏବଂ ଧନୀ ଭାଇଙ୍କ ଘରର ସଜନ ଡାଳ ମଧ୍ୟ ଭାଙ୍ଗିଯାଇଛି, ଅସଂଖ୍ୟ ଅସଂଖ୍ୟ ଛୁଇଁ ମଧ୍ୟ ନଷ୍ଟ ହୋଇଛି ଯାହାକି ବିକିଲେ 5 ଟଙ୍କା ହୋଇଥାନ୍ତା, ଏବଂ ଏହି ପିଜୁଳି ଗଛ ମଧ୍ୟ ନଈ ପଡ଼ିଛି, ଏବଂ ଯେଉଁ ବେଲ ଗଛ ଦେଖୁଛନ୍ତି ବେଲ ଗଛ ଦେଖୁଛନ୍ତି ଯଦି ଏହି ଲାଇନ୍ର ତାର ନଥାନ୍ତା ତାହେଲେ କେବେଠୁ ଭାଙ୍ଗି ସାରନ୍ତାଣି। ଯଦି ବେଲ ଗଛ ଅଛି ଦେଖନ୍ତୁ ଲାଇନ୍ ଲାଇନ୍ ତାର ଛିଡ଼ିବା ଉପରେ, ଯଦି ଲାଇନ୍ ତାର ଛିଡ଼ିଯିବ ତାହେଲେ ଲୋକମାନେ କେତେ ଅସୁବିଧାର ଉପଭୋଗ କରିବେ, ଅସୁବିଧାର ସମ୍ମୁଖୀନ ମାନେ ଆପଣ ଭାବିପାରୁଛନ୍ତି। ଏବଂ ଯେଉଁପରି ପାଖରେ ଏହି ବର୍ଷାର ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣମାନେ ମଧ୍ୟ ଦେଖିଦେବେ ପୁରୀରେ ଯେଉଁଭଳି ଭାବରେ ହେଉଛି, ଏହି ସୁନାଖେଳରେ ମଧ୍ୟ ସେହିପରି ଭାବରେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଅସଂଖ୍ୟ କଦଳୀ ଗଛ ମଧ୍ୟ ନଈ ପଡ଼ିଛି, ଏବଂ ଯେଉଁ କଦଳୀ ଆପଣ ପାଇବେ ଖାଇଦେବେ ଟିକେ, ଯଦି ମୁଁ ବି ଆପଣଙ୍କୁ ଦେଇଦେବି ଭଜା କରିକି ଦେବି। ଆଉ ଆଡ଼ଜଷ୍ଟ ମଧ୍ୟ କେତେ ଉଡ଼ିଯାଇଛି, ଆଉ ଆପଣ ଦେଖିପାରୁଥିବେ ଯେ ଲୋକ ମଧ୍ୟ ଏହି ଫନିକୁ ଉପଭୋଗ କରିବା ପାଇଁ ବାହାରେ ଆସିକି ବୁଲୁଛନ୍ତି, ଏବଂ ମୁଁ ମଧ୍ୟ ଆପଣ ଦେଖିପାରୁଛନ୍ତି ଗୋଟେ ଗାମୁଛାରେ ପକାଇକି ଆପଣ ଏହାର ଉପଭୋଗ ନେଇପାରୁଛି। ତେଣୁକରି ଆପଣମାନଙ୍କୁ ଏହି ଓଟିଭି ସହିତ ସଂଯୋଗ ହୋଇ ରହିଥାନ୍ତୁ, ଏବଂ ପ୍ରତି ମୁହୂର୍ତ୍ତରେ ଆପଣ ଏହି ଲାଇଭ୍ ଟେଲିସ୍କୋପ୍ ଦେଖନ୍ତୁ ସଜନା କାଶ୍ନ କେଉଁ ଗଛ ସିଏ ବହି ନେଇ ଅଛନ୍ତି, ଆପଣ ଦେଖିପାରୁଥିବେ କେଉଁ ଡାଳ ଭାଙ୍ଗିଗଲା ଖାଇବା ପାଇଁ ଶାଗ କରିବା ପାଇଁ ନେଇ ଅଛନ୍ତି, ଦେଖିବ କେମିତି ଧାଇଁ ଧାଇଁ ଯାଉଛନ୍ତି, କାଳେ ସିଏ ପବନ ପାଖକୁ ଉଡ଼େଇକି ନେଇଯିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି ସମସ୍ତେ ଘର ଭିତରୁ ଜମାରୁ ବାହାରି ପାରିବେ ନାହିଁ। ଧନ୍ୟବାଦ ଧନ୍ୟବାଦ, ଏବଂ ମୋ ସହିତ ଥିବା ତୃପ୍ତିମୟ ମହାପାତ୍ରକୁ ମଧ୍ୟ ବିଶେଷ କରି ଧନ୍ୟବାଦ ଯିଏକି ମୋତେ ଏପରି ମାନେ ଅସଂଖ୍ୟ ସାହାଯ୍ୟ ମଧ୍ୟ ଦେଇଛନ୍ତି। ତେଣୁକରି ଆପଣ ମୋ ସହିତ ସଂଯୋଗ ହୋଇଥାନ୍ତୁ, ଏହାର ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେଖା କରିବି। ନମସ୍କାର, ଜୟ ଜଗନ୍ନାଥ।